ଗଣମାଧ୍ୟମ ପ୍ରକାଶ କରିବ। ଯେତେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଯେତେ ଗଣମାଧ୍ୟମ ଅଛନ୍ତି ଓଡ଼ିଶାରେ, ସେମାନେ ଆମଠାରୁ ତଥ୍ୟ ନେଇଛନ୍ତି, ପରିବେଷଣ କରିଛନ୍ତି। କିନ୍ତୁ କେତେବେଳେ ମଧ୍ୟ ବି ଆମେ କୌଣସି ଗୋଟେ ମିଥ୍ୟା ମାନିପୁଲେଟେଡ୍ ଷ୍ଟୋରି ବା ନ୍ୟୁଜ୍ ଦେବାର ଏଭଳି କୌଣସି ନଜିର ନାହିଁ। ବର୍ତ୍ତମାନ ଯୋଉ 29 ତାରିଖରେ ଗତ 29 ତାରିଖରେ ଆମେ ସାମ୍ବାଦିକ ସମ୍ମିଳନୀ କରିକି ବିକେ ପାଣ୍ଡିଆଙ୍କ ସମ୍ପର୍କିତ 2ଟି ତଥ୍ୟ ଆମେ ଉପସ୍ଥାପନ କରିଥିଲୁ। ପ୍ରଥମ ତଥ୍ୟ ଥିଲା ଯେ ରାଜ୍ୟରେ ଗତ 5 ବର୍ଷ ଭିତରେ ହେଲିକପ୍ଟର ଏବଂ ଚାର୍ଟାର୍ଡ ଫ୍ଲାଇଟ୍ ବାବଦରେ କେତେ ଖର୍ଚ୍ଚ ହୋଇଛି। ଆମେ ତଥ୍ୟ ଦେଇଥିଲୁ ଯେ ହେଲିକପ୍ଟର ବାବଦରେ 52 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଗତ 5 ବର୍ଷ ଭିତରେ, ଏବଂ ଚାର୍ଟାର୍ଡ ଫ୍ଲାଇଟ୍ ବାବଦରେ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏ ଚାର୍ଟାର୍ଡ ଫ୍ଲାଇଟ୍ କିଏ ବ୍ୟବହାର କରିଥିଲେ, କୋଉ କର୍ମଚାରୀ ବ୍ୟବହାର କରିଥିଲେ, ଏବଂ ମୁଖ୍ୟମନ୍ତ୍ରୀ କାହାକୁ ଅନୁମୋଦନ ଦେଇଥିଲେ, ଇଏ ତଥ୍ୟ ଆମକୁ ଦେଲେ ନାହିଁ। ନଦେଲା ପରେ ଆମେ କହିଥିଲୁ, ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲୁ ଯେ 10 ଦିନ ଭିତରେ ରାଜ୍ୟବାସୀଙ୍କର ଏଇ ଅର୍ଥ ଖର୍ଚ୍ଚ କରାଯାଇଛି, ମୁଖ୍ୟମନ୍ତ୍ରୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଇ ଚାର୍ଟାର୍ଡ ଫ୍ଲାଇଟ୍ ବାବଦରେ କୋଉ ଅଧିକାରୀ ବା କୋଉ ମନ୍ତ୍ରୀ ବିଧାୟକ ଅଫିସର କିଏ ଯାଇଥିଲେ ଆର ତଥ୍ୟ ସର୍ବସାଧାରଣ ପ୍ରକାଶ କରନ୍ତୁ, ଏବଂ କୋଉ ପର୍ପଜରେ ଯାଇଥିଲେ ମଧ୍ୟ ତଥ୍ୟ ଦିଅନ୍ତୁ। ଦ୍ୱିତୀୟ ତଥ୍ୟ ଥିଲା ସବୁଠାରୁ ସ୍ପର୍ଶକତାର ପ୍ରସଙ୍ଗ ଯାହା ଆଜି ଓଡ଼ିଶାରେ ସୃଷ୍ଟି ହେଇଛି, ସେଇଟା ହେଉଛି ଯେ ଭିକେ ପାଣ୍ଡିଆ ଯେ ବିଜୁ ଜନତା ଦଳର ଜଣେ ନେତା, ତାଙ୍କ ସୁରକ୍ଷା ପାଇଁକା 64ଟା ପୋଲିସ ଅଧିକାରୀ ନିଯୁକ୍ତି ହୋଇଛନ୍ତି। ପ୍ରଥମ କଥା ହେଉଛି ଏ ତଥ୍ୟ ଆମେ ସୂଚନା ଅଧିକାର ଆଇନ ମାଧ୍ୟମରେ ହାସଲ କରିଥିଲୁ। ପ୍ରକାଶ ସାର ଯେ ଏଠାରେ ଅପସ୍ଥିତ ଅଛନ୍ତି, ସେ 19/1/2023 ଏ ତଥ୍ୟ ହୋମ୍ ଡିପାର୍ଟମେଣ୍ଟକୁ ମାଗିଥିଲେ। ହୋମ୍ ଡିପାର୍ଟମେଣ୍ଟରୁ ଏ ତଥ୍ୟ ଆସିଥିଲା ପୋଲିସ କମିଶନରଙ୍କ କାର୍ଯ୍ୟାଳୟ, ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଇଏ ଆର୍ଟିଆଇ ଦରଖାସ୍ତକୁ ପଠାଇଦେଲେ ଡେପୁଟି କମିଶନରଙ୍କ କାର୍ଯ୍ୟାଳୟ, ଏବଂ ଡେପୁଟି କମିଶନରଙ୍କର କାର୍ଯ୍ୟାଳୟ 9/2/2024 ପଠାଇଥିଲେ ରିଜର୍ଭ ପୋଲିସ କି ଇଏ ତଥ୍ୟ ଦେବା ପାଇଁ, ଏବଂ 9/2/3 ତାର ନିୟମ ହେଉଛି ସୂଚନା ଅଧିକାର ଆଇନର ଧାରା 6/3 ଅନୁଯାୟୀ ଯେତେବେଳେ ଟ୍ରାନ୍ସଫର ହେଇଯାଏ ସେତେବେଳେ Section 7(1) ଅନୁଯାୟୀ 7/7(1) ଅନୁଯାୟୀ 30 ଦିନ ଭିତରେ ତଥ୍ୟ ଦେବାର ବ୍ୟବସ୍ଥା ରହିଛି ସୂଚନା ଅଧିକାର ଆଇନ। ତେଣୁ 9/2/3 ହେଲା ପରେ ଯଦି 30 ଦିନ ଭିତରେ ତଥ୍ୟ ମିଳିଲା ନାହିଁ, ତେଣୁ ଏ ତଥ୍ୟର ସ୍ଥିତି ସମ୍ପର୍କରେ ଅନୁସନ୍ଧାନ କରିବା ପାଇଁ ପ୍ରକାଶ ଯାଇଥିଲେ ରିଜର୍ଭ ପୋଲିସ ଅଫିସ କି ଏହି ତଥ୍ୟର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ, ଏବଂ ସେଠାରେ ଉପସ୍ଥିତ ଅଧିକାରୀମାନେ ତାଙ୍କୁ ସୁଯୋଗ ଦେଇଥିଲେ, ଆଲୋଚନା କରିଥିଲେ, କଥାବାର୍ତ୍ତା ହେଇଥିଲେ, ଏବଂ ଏହି ତଥ୍ୟ ପ୍ରସ୍ତୁତ ହୋଇଛି ବୋଲି ତାଙ୍କୁ ଦେଖାଇଥିଲେ, ଏବଂ ଆପଣ ଯଦି ନେବା ପାଇଁ ଚାହାନ୍ତି ତଥ୍ୟ ବି ପଠା, ଏବଂ ଏହି ତଥ୍ୟ 11 ତାରିଖରେ ଘଟଣା ଘଟିଥିଲା 11/3/2024, ଏବଂ ସେମାନେ ବି କହିଥିଲେ ଯେ ତଥ୍ୟଟା ଆପଣଙ୍କ ଘରକୁ ପଠାଇ ଦିଆଯିବ ବା ପୋଷ୍ଟରେ, ଯେହେତୁ ଆମେ ପୋଷ୍ଟରେ ତଥ୍ୟ ମାଗିଥିଲୁ, କିନ୍ତୁ 18 ଦିନ ବିତିଗଲା କୌଣସି ଆମ ପାଖକୁ ଏ ତଥ୍ୟ ଆସିଲା ନାହିଁ। ତେଣୁ 29 ତାରିଖ ଦିନ ପ୍ରେସ୍ ମିଟ୍ରେ ଆମେ ଏ ତଥ୍ୟ ଯେହେତୁ ସରକାରୀ ଦସ୍ତାବିଜରେ ସଂଗୃହିତ ହୋଇଛି, ଆମେ ଏ ତଥ୍ୟ ସର୍ବସାଧାରଣ ପ୍ରକାଶ କରିଥିଲୁ। କିନ୍ତୁ 29 ତାରିଖରୁ 3 ଦିନ ଭିତରେ 29/30/31 କୌଣସି ଆମ ପାଖରେ ପୋଲିସ କମିଶନ ତରଫରୁ କୌଣସି ପ୍ରତିକ୍ରିୟା ଆସିଲା ନାହିଁ। 2 ତାରିଖ ଦିନ ପୋଲିସ କମିଶନର ପ୍ରତିକ୍ରିୟା ଦେଲେ ଯେ ଇଏ ତଥ୍ୟ ହେଉଛି ମିଛ, ଏବଂ ଇଏ ପୁଣି 1 ତାରିଖ ଦିନ ଶହୀଦନଗର ଥାନାରେ ଆମ ନାଁରେ ଗୋଟେ କେସ୍ ହେଲା ଯେ ଇଏ ତଥ୍ୟ ମାନେ ମନଗଢ଼ା ପ୍ରକଳିତ ଫର୍ଷ୍ଟ ଡକ୍ୟୁମେଣ୍ଟ ବୋଲି କୁହାଯାଇପାରେ। ଯୋଉ ଅଧିକାରୀ ତଥ୍ୟ ଦେଇଥିଲେ ସେ ଆମ ନାଁରେ ଏ କେସ୍ ଶହୀଦନଗର ଥାନାରେ ଅଛନ୍ତି, ଏବଂ ଆମେ ବି ମଧ୍ୟ ବି ଯେହେତୁ ଏ କେସ୍ ହେଇଛି ଆମେ ବି କୌଣସି ତଥ୍ୟ ଫର୍ଜରି ଡକ୍ୟୁମେଣ୍ଟ ଆଣିନୁ, ଆମେ ସେଥିପାଇଁ ଶହୀଦନଗର ଥାନାରେ ଆମ ତରଫରୁ ମଧ୍ୟ ଆଜି ଏକ FIR ଆମେ ଫାଇଲ୍ କରିଥିଲୁ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ। ତଦନ୍ତ ଏ ପାଇଁ ଯେହେତୁ ଭିକେ ପାଣ୍ଡିଆନ ହେଉଛି ଗୋଟେ କ୍ଷମତାଶାଳୀ ଲୋକ ଓଡ଼ିଶାର, ସେ ତାଙ୍କ ସମ୍ପର୍କିତ ଏ ତଥ୍ୟ, ତେଣୁ ଓଡ଼ିଶା ପୋଲିସର ଏ ତଦନ୍ତ ହେଲେ ଆମେ ନେବା ପାଇଁ ଆମର ବିଶ୍ୱାସ ନାହିଁ। ଆଗରୁ ଆମେ କହିସାରିଛୁ ଆମେ ସେ ଜାଗା ଯାଇଥିଲୁ କି ନାହିଁ, ଆଲୋଚନା ହେଇଛି କି ନାହିଁ, ଏବଂ ଇଏ ଚିଠି ତାଙ୍କର କି ନାହିଁ ଆର ଫରେନ୍ସିକ୍ ଲାବୋରେଟୋରୀ ଟେଷ୍ଟ କରାଯାଉ, ଏବଂ CCTV ମଧ୍ୟ ଯାଞ୍ଚ କରାଯାଉ। ତେଣୁ ବର୍ତ୍ତମାନ ଯେଉଁ ତଦନ୍ତ ହେବ ଓଡ଼ିଶା ପୋଲିସ, କାରଣ ଓଡ଼ିଶା ପୋଲିସ ଯେହେତୁ ଭିକେ ପାଣ୍ଡିଆନଙ୍କ ଦ୍ୱାରା କବଳିତ, ଆମେ ସେଥିପାଇଁ ଇଏ ନ୍ୟାୟ ପାଇବୁ ନାହିଁ। ତେଣୁ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଯେକୌଣସି ଗୋଟେ ତଦନ୍ତକାରୀ ସଂସ୍ଥା ଦ୍ୱାରା ଆର ପୁଙ୍ଖାଙ୍କ ଭାବେ ତଦନ୍ତ କରାଯିବ, ଯେକୌଣସି ତଦନ୍ତ ହେବ ଆମେ ତଦନ୍ତକୁ ସମ୍ମୁଖୀନ ହେବା ପ୍ରସ୍ତୁତ। ପୋଲିସ କମିଶନର ଜଣେ ନିହାତି ଭଦ୍ରଲୋକ, ଜଣେ ଦକ୍ଷ ଅଧିକାରୀ ବୋଲି ଆମେ ଜାଣିଥିଲୁ, ଆମ ସେ ସମ୍ମାନ ମିଳିଛି, କିନ୍ତୁ ସେ ଏଇଭଳି ଯେଉଁ ମନ୍ତବ୍ୟ ଦେଇଛନ୍ତି ଏଇଟା ତାଙ୍କର ଗ୍ରହଣ କରାଯାଏ ନାହିଁ। ଆମେ ଅନୁଭବ କରୁଛୁ ଯେ ଭିକେ ପାଣ୍ଡିଆନଙ୍କ ଦ୍ୱାରା ସେ ପ୍ରଭାବିତ ହୋଇ ବା ତାକୁ ପ୍ରେସରାଇଜ୍ କରାଯାଇଛି, ସେ ଏଭଳି ଏକ ଷ୍ଟେଟମେଣ୍ଟ ଦେଇଛି ଆମମାନଙ୍କ ବିରୁଦ୍ଧରେ, ଯେଉଁଟାକି ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ, ଏବଂ
ଯଦି ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି ଯାହା ହବ ଆମେ ତାକୁ ସମ୍ମୁଖୀନ ପାଇଁ ପ୍ରସ୍ତୁତ ଓ ଆମେ ବି ଏବେ ବି ଗଣମାଧ୍ୟମରେ ସ୍ପଷ୍ଟ ଭାବରେ ସ୍ୱୀକାର କରୁଛୁ, ଆଗରୁ ବି କହୁଛୁ, ଏବେ ବି କହୁଛୁ, ଆମେ ଯୋଉ ତଥ୍ୟ ଦେଇଛୁ ଆମେ କିଛି ମାନୁଫ୍ୟାକ୍ଚର୍ଡ ଇନଫର୍ମେସନ୍ ଦେଇନୁ। ଆମ ଜୀବନରେ ଏବେ ପୋଲିସ ଅଫିସରଙ୍କ ମାନଙ୍କ ନାଁରେ ବା ବିକେ ପାଣ୍ଡିଆ ମୁଖ୍ୟମନ୍ତ୍ରୀ ନାଁରେ ଗୋଟେ ମାନୁଫ୍ୟାକ୍ଚର୍ଡ ନ୍ୟୁଜ୍ କରିକିରି ତାକୁ ଚିଠି ପିଠି ବାଗିଆ ବି କରିକିରି ଗୋଟେ ଫାର୍ଷ୍ଟ ଏଭଳି ପ୍ରିପେୟାର କରି ତଥ୍ୟ ଦେବ ଆମ ଇତିହାସରେ ନାହିଁ କି ଏଭଳି କେବେ ବି ଆମେ ଚିନ୍ତା ବି କରିନୁ ଏଇଟା କାମ କରିପାରିବେ। ତେଣୁ ଆମକୁ କେମିତି ସୂଚନା ଦେଇ ପାରିବେ ମାନେ କାମ ନ କରିପାରିବେ, ଆମକୁ କେମିତି କାମ କରେଇ ନ ଦିଆଯିବ, ଯେହେତୁ ଏହି ତଥ୍ୟ ଉନ୍ମୋଚନ ହେବା ଦ୍ୱାରା ଆଟିଆଇ ତଥ୍ୟ ଆସିବା ଦ୍ୱାରା ସରକାରଙ୍କ ହରଣାଣି କରୁଛନ୍ତି, ସରକାର ଅସଞ୍ଚାରିତ ଲୋକ ଯେଉଁ ଆସୁଛି ଗଣମାଧ୍ୟମରେ ପ୍ରସାରିତ ହେଉଛି, ତେଣୁ ଆମକୁ ଦବେଇ ଦେବା ପାଇଁ ଆମକୁ କାମ କରେଇ ନ ଦେବା ପାଇଁ ଇଏ ଗୋଟେ ହେଉଛି ଗୋଟେ ଯୋଉ ବଡ ଚକ୍ରାନ୍ତ ହେଇଛି ବୁରୋକ୍ରାସିରେ, ଏଇ ଚକ୍ରାନ୍ତ ରିଫ୍ଲେକ୍ସନ ଘଟିଛି। ଏଇଭଳିଆ ଜଣେ ଛୋଟିଆ ଅଧିକାରୀ କୁହାଯାଇକି ଆମ ନାଁରେ କେସ୍ କରେଇକି ଆମ ହଇରାଣ ଚୟନ କରାଯାଉଛି, ଆମକୁ ମାନସିକ ନିର୍ଯାତନା ଦିଆଯାଉଛି, ଆମର ସାମାଜିକ ସମ୍ମାନ ବିକ୍ଷୁଣ କରାଯାଉଛି, ଆମକୁ ହଇରାଣ କରାଯାଉଛି, ଅଯଥା ବର୍ତ୍ତମାନ ଆମକୁ ଟେନସନ ଦିଆଯାଉ, ପରିବାର ଟେନସନ, ଆମେ ବି ଟେନସନ, ଆମ ବନ୍ଧୁବାନ୍ଧବ ମାନେ ବି ଦୁଇ ଝିଅ ବି କଥା ପଚାରୁଛନ୍ତି। ତେଣୁ କରି ଏଇସବୁ ଘଟଣା ବର୍ତ୍ତମାନ ଘଟୁଛି, ତେଣୁ ଯାହା ହଉ କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆମର ସୂଚନା ଅଧିକାର ଆଇନକୁ ନେଇ ଯୋଉ ଆନ୍ଦୋଳନ ଆମେ ଚାଲିଛୁ, ସୂଚନା ଅଧିକାର ଆନ୍ଦୋଳନ, ଦୁର୍ନୀତିବିରୋଧୀ ଆନ୍ଦୋଳନ, ଆଗାମୀ ଦିନରେ ଆହୁରି ଶାଣିତ ହେବ, ଆହୁରି ସଂଗଠିତ ଭାବରେ ଆମେ କରିବୁ। ଆମେ କୌଣସି ସରକାରୀ କଳ ଦ୍ୱାରା ଅସୁରକ୍ଷିତ ହେବୁ ନାହିଁ କି ପ୍ରଭାବିତ ହେବୁ ନାହିଁ, କି ଆମେ କୌଣସି କେସ୍ ନେଇ ଆମ ନାଁରେ କଲେ ବି ଆମେ ସେଥିରେ ଦ୍ୱାରା ବିପଦ ହେବୁ। ଚାରିମାସ ତଳେ ମଧ୍ୟ ମୋ ନାଁରେ ଏଭଳିଆ କେସ୍ କରି ମଧ୍ୟ ଜେଲ୍ରେ ଭର୍ତ୍ତି କରିଥିଲି, ଅତୀତରେ ଆମ ଚାରିଜଣ ସୂଚନା ଅଧିକାରୀଙ୍କୁ ଆମେ ହତ୍ୟା କରିଛନ୍ତି, ବହୁ ସୂଚନା ଅଧିକାରୀମାନଙ୍କୁ 70ରୁ ଉର୍ଦ୍ଧ୍ୱ ସୂଚନା ଅଧିକାରୀମାନଙ୍କ ଭିତରେ ଏଭଳି ଭାବରେ କେସ୍ କରାଯାଇଛି, ଏବଂ 15ରୁ ଉର୍ଦ୍ଧ୍ୱ ସୂଚନା ଅଧିକାରୀମାନଙ୍କୁ ମିଥ୍ୟା କେସ୍ କରି ଜେଲ୍ରେ ଭର୍ତ୍ତି କରାଯାଇଛି। ଏସବୁ ସତ୍ୟ ମଧ୍ୟ ବି ଆମେ ଆନ୍ଦୋଳନ ଦବି ଯାଇ ନାହିଁ, ଓଡ଼ିଶାରେ ମୋର ଆହୁରି ତୀବ୍ରତର ରହିଛି, ଓଡ଼ିଶାର ଜନସାଧାରଣଙ୍କ ସମର୍ଥନ, ଓଡ଼ିଶାର ବୁଦ୍ଧିଜୀବୀ ସମସ୍ତଙ୍କ ସମର୍ଥନ ଆମ ସହିତ ଅଛି। ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀ ନିବେଦନ କରୁଛୁ, ସରକାରୀ କଳ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି, ଆମେ ଯେହେତୁ ତା ବିରୁଦ୍ଧରେ ସ୍ଲୋଗାନ କରୁଛୁ, ବିରୋଧୀ ଦଳମାନେ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହୁଛନ୍ତି, କୌଣସି ପ୍ରକାର ସରକାରୀ କଳ ଉପରେ କୌଣସି ପ୍ରକାର ଆରୋପ କରୁନାହାନ୍ତି କି ତାକୁ କୌଣସି ଭାବରେ ଉପଲୋଚନ ଆଣୁନାହାନ୍ତି। ତେଣୁ ଯେହେତୁ ଆମେ ମୁଷ୍ଟିମୟ ସୂଚନା ଅଧିକାରୀ କରୁଛୁ, ସରକାରଙ୍କର ଆମେ ବାରମ୍ବାର ଟାର୍ଗେଟ୍ ହେଉଛୁ, ତେଣୁ ଆମେ ଓଡ଼ିଶାବାସୀଙ୍କର ଏହି ସମୟରେ ଓଡ଼ିଶାବାସୀଙ୍କର ସାହାଯ୍ୟ ସହଯୋଗ ନୈତିକ ସମର୍ଥନ ଆମେ ଆଶା କରୁଛୁ। ସେଥିରେ ବ୍ୟବସ୍ଥା ରହିଛି ଯେ ଜଣଙ୍କର ପର୍ସନାଲ ଲିବର୍ଟି ଇଏକୁ ଆଫେକ୍ଟ କରୁଥିବ ବା ଏଣ୍ଡେଞ୍ଜର କରୁଥିବ, ପର୍ସନାଲ ସିକ୍ୟୁରିଟି, ପର୍ସନାଲ ଲାଇଫ୍ ଆମେ ସିକ୍ୟୁରିଟି ଏଣ୍ଡେଞ୍ଜ କରିଦେବୁ, ଏଇ ତଥ୍ୟ ଦିଆଯାଇ ପାରିବନି। ଅତୀତରେ ଏହି ତଥ୍ୟ ଦିଆଯାଇ ପାରିବ ନାହିଁ କହିକି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ସମ୍ପର୍କିତ ଯେଉଁ ତଥ୍ୟ ମାଗିଥିଲି ମୋତେ ଦେଇନଥିଲି, ଏହାପରେ ମୁଁ ସୂଚନା କମିଶନଙ୍କ ନିକଟରେ କେସ୍ କଲି। ସୂଚନା କମିଶନଙ୍କ ନିକଟରେ କେସ୍ କଲା ପରେ ମୋ କେସ୍ ଶୁଣାଣି ହୋଇଥିଲା, ସେମାନେ ଅନୁରୂପ କଥା କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ସିକ୍ୟୁରିଟି ଅଛନ୍ତି ତାଙ୍କର ଯଦି ତଥ୍ୟ ଗୁଡାକ ଖୁଲାସା କରାଯାଏ ତାହେଲେ ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ବିପନ୍ନ ହେବ। ସେତେବେଳେ ମୋର ଯୁକ୍ତି ଥିଲା ଯେ କୋଉ କୋଉ ପୋଲିସ ଅଧିକାରୀ ଅଛି ନାଁ ବତାଲେ, କିନ୍ତୁ କେତେଜଣ କୋଉ କ୍ୟାଡର କେତେଜଣ ପୋଲିସ ଅଧିକାରୀ ଅଛନ୍ତି ଏ ତଥ୍ୟ ମୋତେ ଦେବାରେ କୌଣସି ଅସୁବିଧା ନାହିଁ, ଏଇଟା ସୂଚନା ଅଧିକାର ଆଇନରେ ପାଇଯୋଗ୍ୟ, ଯେହେତୁ ଆମ ପଇସାରେ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ନିଯୁକ୍ତି ହେଇଛି। ଏତକ ପଇସା ଏତକ ପରେ କମିଶନ ଅର୍ଡର କରିଥିଲେ ଯେ କେତେ ପୋଲିସ ଅଧିକାରୀ ଅଛନ୍ତି, ସେହି ପୋଲିସ କମିଶନରଙ୍କର ଅଫିସ ଡେପୁଟି କମିଶନର ପୋଲିସ ଗତ ଏପ୍ରିଲ ମାସରେ ଗତ ବର୍ଷ ଏପ୍ରିଲ ମାସରେ 15/4/2023 ଏହି ତଥ୍ୟ ମୋତେ ସେ ପ୍ରଦାନ କରିଥିଲେ, ଯୋଉଟାକି 268 ପୋଲିସ ଅଧିକାରୀଙ୍କୁ ଏ କଥା ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଇଥିଲା। ଓ ସେହି ପୋଲିସ କମିଶନରେ ବର୍ତ୍ତମାନ ତଥ୍ୟ ଦେଇଛନ୍ତି ଯେ ଇଏ ତଥ୍ୟ ଦିଆଯାଇ ପାରିବ ନାହିଁ ସେକ୍ସନ୍ 81G। ଏପଟେ ଯେତେବେଳେ ଆମର ତଥ୍ୟ ଇନଫର୍ମେସନ ଉପଲୋଚନ ଆସିଗଲାଣି, କିଭଳି ଭାବରେ ବିଭ୍ରାନ୍ତି କରିବା ସେଇପାଇଁକା ଇଏ ଗୋଟେ ଆହୁରି ଗୋଟେ କହିବାକୁ ଗଲେ ଏଇଟା ବି ଗୋଟେ ମାନୁଫ୍ୟାକ୍ଚର୍ଡ ଷ୍ଟୋରି କହିଲେ ଅତ୍ୟନ୍ତ ମାନେ ଏମାନେ ଏଇ ଗୋଟେ ତଥ୍ୟ ଦେଇଛି। ଆପଣ ଦେଖନ୍ତୁ ଯେତେ ଇନଫର୍ମେସନ ଆମକୁ ଦିଆଯାଇଛି ସବୁଥିରେ ପୋଲିସ ଡିପାର୍ଟମେଣ୍ଟର ଲୋଗ ଥାଏ, ଏ ପୋଲିସ କମିଶନର ଲୋଗ ଥାଏ, ଏ ଚିଠିଟା ଯୋଉ ଏବେ ଦେଇଛନ୍ତି ଏଠି ପୋଲିସ କମିଶନ ଲୋଗ ଥାଏ, ଏ ଫର୍ମାଟ ବି ନୁହଁ। ତେଣୁ ଇଏ ଯୋଉ ପୋଲିସ ଅଧିକାରୀ ଦେଇଛନ୍ତି ଏ ଯୋଉ ଇନଫର୍ମେସନ ଆସିଛି ଏଇଟା ବାସ୍ତବରେ ସେ ପୋଲିସ ଅଧିକାରୀ ଦେଇଛନ୍ତି ନା ଆଉ କିଏ ଦେଇଛନ୍ତି ଆମେ ତାର ଆମେ ବି ଠିକ ଭାବରେ ବୁଝିପାରୁନୁ, ଏଇଟା ବି ଗୋଟେ ବିଭ୍ରାନ୍ତିମୂଳକ ଚିଠି ବି ହେଇଥାଏ ପାରେ, ଯାହା ଏଇଟା ବି ମଧ୍ୟ ତଦନ୍ତ ପରିସରକୁ ଆସିବ ଭବିଷ୍ୟତରେ। ତେଣୁକରି ଏ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ମୁଁ ବର୍ତ୍ତମାନ ଆମର ଶ୍ରୀକାନ୍ତ ପାଟିଲ ଏବଂ ପ୍ରକାଶ ଅନୁରୋଧ କରୁଛି ତାଙ୍କ ବକ୍ତବ୍ୟ।